ମହାମାରୀ କରୋନା ଭୂତାଣୁ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଚାଲିଥିବା ଲକ୍ଡାଉନ୍ ଫଳରେ ରିକ୍ସା ଚାଳକ ଭାଇମାନଙ୍କର ଦୈନନ୍ଦିନ ରୋଜଗାର ବାଧାପ୍ରାପ୍ତ ହୋଇଛି। ଏହାକୁ ଅନୁଭବ କରି ଶନିବାର ସକାଳେ ବାଲେଶ୍ୱର ରିକ୍ସା ଚାଳକ ସଂଘର କର୍ମକର୍ତ୍ତାଙ୍କ ମାଧ୍ୟମରେ ବାଲେଶ୍ୱର ସହର ତଥା ଆଖପାଖ ଅଞ୍ଚଳରେ ରହୁଥିବା 450 ଜଣ ରିକ୍ସା ଚାଳକଙ୍କୁ ବାଲେଶ୍ୱର ପୂର୍ବତନ ସାଂସଦ ତଥା ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନାଙ୍କ ଉଦ୍ୟମ ଫଳରେ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଏଥିରେ ବାଲେଶ୍ୱର ରିକ୍ସା ଚାଳକ ସଂଘର ସମ୍ପାଦକ ଶେଖ ସଲାଉଦ୍ଦିନ ଏବଂ କଷା ଅଧ୍ୟକ୍ଷ ଉମାକାନ୍ତ ଜେନା ପ୍ରମୁଖ ସହାୟତା କରିଥିଲେ। ଶ୍ରୀ ଜେନାଙ୍କ ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ଭୂୟସୀ ପ୍ରଶଂସା କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ ଗତ କିଛି ଦିନ ତଳେ ରେଳୱେ ଷ୍ଟେସନରେ କାର୍ଯ୍ୟରତ କୁଲିଙ୍କୁ ମଧ୍ୟ ସେ ସହାୟତାର ହାତ ବଢ଼ାଇଥିଲେ। ବାଲେଶ୍ୱର ସହର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପାଖାପାଖି ସାଢ଼େ 400 ରିକ୍ସା ଚାଳକ ଭାଇମାନେ ଅଛନ୍ତି, ଯେଉଁମାନଙ୍କ ରୋଜଗାର ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଯେଉଁ ପରିସ୍ଥିତିରେ ତାଙ୍କୁ ଏକ ଛୋଟ ସାହାଯ୍ୟ କରିବା ପାଇଁ ଆମେ ପ୍ରୟାସ ନେଇଛୁ। ବାଲେଶ୍ୱର ରିକ୍ସା ଚାଳକ ସଂଘର ସମସ୍ତ କର୍ମକର୍ତ୍ତାଙ୍କ ମାଧ୍ୟମରେ ତାଙ୍କ ଘରେ ପହଞ୍ଚାଇବା ପାଇଁ ଆମେ କିଛି ରେସନର ବ୍ୟବସ୍ଥା କରିଛୁ। ଆସନ୍ତୁ ଆମେ ସମସ୍ତେ ଏଭଳିଆ କାର୍ଯ୍ୟକ୍ରମରେ ଯୋଗଦାନ କରିବା ଏବଂ ଏଭଳି ଯେଉଁମାନେ ଅସୁବିଧାରେ ଅଛନ୍ତି ତାଙ୍କ ପାଖରେ ସାହାଯ୍ୟ ପହଞ୍ଚାଇବା ପାଇଁ ପ୍ରଚେଷ୍ଟା କରିବା। ରିକ୍ସାବାଲା ସବୁ ଆସିକି ଯେଉଁ ଲକଡାଉନ ହୋଇଗଲା, ଖାଇତେ ପିଇତେ ପାଇଲେଣି, ତାଙ୍କ ଛୁଆ ସବୁ ବହୁତ ଅଚଳ ହୋଇଗଲା, ତାଙ୍କ ଘର ବି ଅଚଳ ହୋଇଗଲା। ସେମାନେ ଆସି କାନ୍ଦାକୁନ୍ଦି କଲେ ଯେ ଆମକୁ କିଛି ସାହାଯ୍ୟ କର, ଆମ ଛୁଆ ପିଲା ଖାଇତେ ପାଉନାହାନ୍ତି। ମୁଁ ଆମର ଏକ୍ସ MP ରବୀନ୍ଦ୍ର କୁମାର ଜେନା ଘରକୁ ମୁଁ ଯାଇଥିଲି, ତାଙ୍କୁ ମୁଁ ଜଣାଇଲି ଯେ ସାରେ ଆପଣ ତ ପୂର୍ବତନ MP, ଆପଣ କିଛି ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଯେମାନେ ଡେଲି ଖଟିଥାନ୍ତି ରିକ୍ସାବାଲା ଅଟୋ ବାହାରିଲା ପରେ ତାଙ୍କର ଅଚଳ ହୋଇଗଲା, ପୁଣି ଏ ଲକଡାଉନର ସେମାନେ କିଛି ଖାଇତେ ପିଇତେ ପାଉନାହାନ୍ତି, ଆପଣ ସେମାନଙ୍କୁ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ ଟିକେ। ତ ରବୀନ୍ଦ୍ର କୁମାର ଜେନା MP ମହାଶୟ ପୂର୍ବତନ MP ଡାକିକି ଆଜି ରିକ୍ସା ସଂଘକୁ ସାହାଯ୍ୟ କଲେ ଖାଇବାର ଅଟା ଡାଲି ଆଳୁ ପିଆଜ ଯାହା ଦେବା କଥା ସବୁ ଦେଇଛନ୍ତି, ସେଥିରେ ବହୁତ ସନ୍ତୁଷ୍ଟ ରିକ୍ସାବାଲା ସବୁ। ମୁଁ ବି ବହୁତ ସନ୍ତୁଷ୍ଟ ଯେ ସାର୍କୁ ଥରେ ମୁଁ କହିଲି, ସାର୍ ମୋ କଥାକୁ ମାନିନେଲେ, ଗରିବର ଦୁଃଖକୁ ସେ ନିଜେ ସହିନେଲେ, ମୁଁ ସାର୍ କଥାର ମୁଁ ଚିର ଉପକାର ରହିଲି। ସବୁ ଗରିବର ଆଶୀର୍ବାଦ ତାଙ୍କ ଉପରେ ଥାଉ। ଆମେ ଡେଲି ରିକ୍ସା ଚଲେଇକି ଆମେ ପେଟ ପୂରଣ କରୁ, ତାପରେ ଆମେ ଡେଲି ରିକ୍ସା ଚଲଉଛି, ରିକ୍ସା ଚଲେଇକି ଏଇ ଲକଡାଉନ ପାଇଁ ଆମେ ରିକ୍ସା ଚଲେଇ ପାରୁ, ଆଉ ଆମେ ଖାଇବା ପିଇବା ପାଇଁ ବି ବହୁତ ଅବସ୍ଥା। ତାପରେ ରବୀନ୍ଦ୍ର ଜେନାକୁ ଆମେ ନିବେଦନ କରିଲେ ପରିବାରରେ ଆଜି ଆମକୁ ଏ ଖାଇବା ପିଇବା ଖର୍ଚ୍ଚ ଆମେ ନେଇକି ଆମକୁ ବାଟିଲେ, ବାଟିବାରେ ଆଜି ତାଙ୍କୁ ଆମେ ବାରମ୍ବାର କରିକି ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।